ଉକ୍ତିଟି ଜୀବନ ମୂଲ୍ୟବାନ। ଏହି ଉକ୍ତିଟା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଗୋଟେ ଗରିବ ଲୋକଙ୍କର ଜୀବନ ମଧ୍ୟ ମୂଲ୍ୟବାନ ଏବଂ ଗୋଟେ ରିକ୍ସା ଟାଣୁଥିବା ଲୋକ, ଗୋଟେ ପାନ ଦୋକାନ ଦେଇଥିବା ଲୋକ, ଗୋଟେ ଚାଷୀ ଲୋକ, ଗୋଟେ ବାସୀ ଲୋକ ଏବଂ ଯାହା ବି ଗରିବ ଗୁରୁବା ଲୋକ ଅଛନ୍ତି ବା ଆମର ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଜୀବନ ମୂଲ୍ୟବାନ। ତେଣୁ ସେହି ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଭାବରେ ଆମର BSKY କାର୍ଡ଼, ସ୍ମାର୍ଟ କାର୍ଡ଼ କରିଛନ୍ତି, ଯେଉଁଥିରେ କି ବାପା ମାନେ 5 ଲକ୍ଷ ଟଙ୍କା, ମା ମାନେ 10 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ଗରିବ ଗୁରୁବା ଲୋକଙ୍କର ପାଖରେ ଅର୍ଥ ଅଭାବରୁ କିଏ ଜମି ବିକୁଥିଲା, କିଏ ସୁନା ଗହନା କରୁଥିଲା, କିଏ ଘର ବନ୍ଧକ ପକାଉଥିଲା ଏବଂ ସେମାନେ ଆସିକିରି ହାୟର ଟ୍ରିଟମେଣ୍ଟକୁ ଅପଡ଼େଟ୍ କରୁଥିଲେ। ତେଣୁ ବର୍ତ୍ତମାନ ବାହାର ରାଜ୍ୟରେ ମଧ୍ୟ 100ରୁ ଉର୍ଦ୍ଧ ହସ୍ପିଟାଲ, ଆମ ରାଜ୍ୟରେ 500ରୁ ଉର୍ଦ୍ଧ ହସ୍ପିଟାଲରେ ତାହା ଉପଲବ୍ଧ। ତେଣୁ ସେହି ଗରିବ ଲୋକଙ୍କର ଜୀବନ ବଞ୍ଚିପାରୁଛି ବା ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବଜେଟ୍ 23,380 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରାବଧାନ କରିଛନ୍ତି ଆଗାମୀ ବର୍ଷ ପାଇଁ, ଯେଉଁଟାକି ଆମର ଅଗଷ୍ଟ ହାଉସ୍ରେ ପ୍ଲେସ୍ ହେଇଛି। ତେଣୁ ସ୍ୱତନ୍ତ୍ର ସୋପାନ ନେକ୍ସଟ ଲେଭେଲକୁ ସ୍ୱାସ୍ଥ୍ୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ସଂକଳ୍ପ କରିଛନ୍ତି ଏବଂ ଆମେ ସେହି ଦିଗରେ ଅଗ୍ରଗତି କରୁଛୁ।